ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଅଶ୍ୱିନୀ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବରେ ପାଳନ କରାଯାଇଥାଏ। ଯେଉଁ ତିଥିରେ ଯାହାଙ୍କର ପିତାଙ୍କର ପରଲୋକ ହୋଇଥାଏ ସେହି ତିଥିରେ ଶ୍ରାଦ୍ଧ କରିବାର ପରମ୍ପରା ରହିଛି। ଯେଉଁ ଗୃହସ୍ଥ ଏହି 15 ଦିନ ମଧ୍ୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଥାନ୍ତି ମହାଳୟା ଅମାବାସ୍ୟା ଦିନ ତିଳତର୍ପଣ କରିଥାନ୍ତି, ତେଣୁ କିଏ ଶ୍ରୀମନ୍ଦିର 22 ପାହାଚରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାଏ ତ ଆଉ କିଏ ମହୋଦଧି ଏବଂ ପଞ୍ଚତୀର୍ଥ ପୁଷ୍କରିଣୀରେ ତର୍ପଣ କରିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ ପାଇଁ ଲୋକମାନେ ଶ୍ରୀକ୍ଷେତ୍ରକୁ ବାଛିଥାନ୍ତି, ତେଣୁ ଆଜି ତିଳତର୍ପଣ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ମହାଳୟାରେ ଧବଳମୁଖ ବେଶରେ ଦର୍ଶନ ଦେବେ ମା ସମଲେଶ୍ୱରୀ। ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ଶକ୍ତିସ୍ୱରୂପା ମା ସମଲେଶ୍ୱରୀ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ପବିତ୍ର ମହାଳୟା ଦିନ ମାଙ୍କର କରାଯାଇଥାଏ ଧବଳମୁଖୀ ବେଶ। ବିଶ୍ୱାସ ରହିଛି ଏହି ବେଶ ଦର୍ଶନ କଲେ ଗଙ୍ଗା ଦର୍ଶନ ସହ ସମାନ ପୁଣ୍ୟ ମିଳେ, ତେଣୁ ଆଜି ମାଙ୍କ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ସମଲେଶ୍ୱରୀ ମନ୍ଦିରକୁ ଛୁଟୁଛି ଲୋକଙ୍କର ଭିଡ଼। ଏହାକୁ ଦୃଷ୍ଟିରେ ରଖି ମାଙ୍କ ବେଶ ଦର୍ଶନ ପାଇଁ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି। ମନ୍ଦିର ମଧ୍ୟକୁ ଭୋଗ ସାମଗ୍ରୀ ନେବା ଉପରେ କଟକଣା ଜାରି କରିଛି ମନ୍ଦିର ଟ୍ରଷ୍ଟ ବୋର୍ଡ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଏହି ପବିତ୍ର ମହାଳୟା ଅମାବାସ୍ୟାରେ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହ ପ୍ରପିତାମହ ମାତୃପିତାମହି ପ୍ରପିତାମହି ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଆଦିଙ୍କୁ ଆଜି ତର୍ପଣ ବସୁଦେବ ଏବଂ ପିଣ୍ଡ ଶ୍ରାଦ୍ଧ ଦ୍ୱାରା ତୃପ୍ତି କରିଥାନ୍ତି। ଆବାହନ କାଳରୁ କାଳ କାଳ ଯୁଗ ଯୁଗ ଧରି ଏହି ଆଶୁନ୍ୟ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିବସ ହିଁ ଏ ଭାରତୀୟ ସଂସ୍କୃତିର ଆର୍ଯ୍ୟାବର୍ତ୍ତରେ ଏହି ପକ୍ଷକୁ ଏହା ଏହି 15 ଦିନକୁ ଏହି ପିତୃପକ୍ଷ ବୋଲି କୁହାଯାଏ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଲୋକ ଆଶୁତୋଷ ପୁରୀରୁ ଯୋଡ଼ି ହୋଇଛନ୍ତି ଏବଂ ମଳ ଭାଇ ସମ୍ବଲପୁରରୁ ଆମ ସହିତ ସମଲେଶ୍ୱରୀ ମନ୍ଦିରରୁ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଓଡ଼ିଶାରେ ଯେଉଁ ସଂସ୍କୃତି ରହିଛି, ପରମ୍ପରା ରହିଛି, ସେଥିରୁ ଇଏ ହେଉଛି ଅନ୍ୟତମ, କାରଣ ଆଜିର ଦିନରେ ଶ୍ରଦ୍ଧାଳୁମାନେ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଯେହେତୁ ଆଜି ତିଳତର୍ପଣର ଦିନ, ତେଣୁ ପୁରୀରେ ନିହାତି ଭାବରେ ଶ୍ରଦ୍ଧାଳୁଙ୍କର ଭିଡ଼ ହେଉଥିବ, କେମିତି କ'ଣ ଦେଖୁଛନ୍ତି ପୁରା ପରିବେଶ? ଦେଖନ୍ତୁ, ଆଜି ପବିତ୍ର ମହାଳୟା ଅମାବାସ୍ୟା, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆପଣ ଜାଣିଛନ୍ତି ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ପାଖାପାଖି 15 ଦିନ ପର୍ଯ୍ୟନ୍ତ ଏହି ଶ୍ରାଦ୍ଧ ଦେବା କାର୍ଯ୍ୟକ୍ରମ ଚାଲିଥାଏ ଏବଂ ଆଜି ଯେହେତୁ ମହାଳୟା ଅମାବାସ୍ୟା ରହୁଛି, ଆଜି ଅନ୍ତିମ ଦିବସ ରହୁଛି ପିତୃପକ୍ଷର, ଆଜି ହେଉଛି ଅନ୍ତିମ ଦିବସ। ଆପଣ ଜାଣିଛନ୍ତି ଶ୍ରୀକ୍ଷେତ୍ରରେ ରହି ବା ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେଲେ ପିତୃପୁରୁଷମାନଙ୍କୁ ନିହାତି ଭାବରେ ଗୋଟେ ପୁଣ୍ୟଫଳ ମିଳିଥାଏ ଏବଂ ସ୍ୱର୍ଗ ଲୋକରେ ଥିବା ପିତୃପୁରୁଷମାନେ ଆଶୀର୍ବାଦ କରିଥାନ୍ତି ଗୃହସ୍ଥମାନଙ୍କୁ। ଏ ଦୃଶ୍ୟ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଉତ୍ତର ଦ୍ୱାର ସମ୍ମୁଖରେ ଆମେ ଅଛୁ। ଉତ୍ତର ଦ୍ୱାର ସମ୍ମୁଖରେ କିଭଳି ଭାବରେ ଶ୍ରାଦ୍ଧ ଦେଉଛନ୍ତି ଗୃହସ୍ଥମାନେ ଏବଂ କେବଳ ଉତ୍ତର ଦ୍ୱାର ନୁହେଁ, ଶ୍ରୀକ୍ଷେତ୍ରରେ ଯେଉଁ ପଞ୍ଚତୀର୍ଥ ପୁଷ୍କରିଣୀ ରହିଛି ସେଇ ପଞ୍ଚତୀର୍ଥ ପୁଷ୍କରିଣୀରେ ମଧ୍ୟ ଗୃହସ୍ଥମାନେ ଶ୍ରାଦ୍ଧ ଦେଉଛନ୍ତି। କିଏ ଅଟାରେ ଶ୍ରାଦ୍ଧ ଦେଉଛି ତ କିଏ ମହାପ୍ରସାଦରେ ଶ୍ରାଦ୍ଧ ଦେଉଛି। ଆମ ସହିତ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ପୁରା ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ଆପଣଙ୍କୁ ଦେଖାଉଛନ୍ତି ଶ୍ରାଦ୍ଧର ଦୃଶ୍ୟ, ସେ ଅନନ୍ୟ ପରିବେଶ, ସେ ଭକ୍ତିମୟ ପରିବେଶ, ସେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳି ଯାଇଛି। ସାର୍, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଲେ ଆଜି, ଆଜି ଆଶୀର୍ବାଦ ଆପଣଙ୍କୁ ଦେବେ, ଆଜିର ଦିନ କେତେ ଗୁରୁତ୍ୱ ରହୁଛି ଆପଣମାନଙ୍କ ପାଇଁ? ଆଜି ଦିନଟି ସନ୍ତାନମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ଯିଏ ଦେଖନ୍ତୁ, ଆମେ 12 ଜ୍ୟୋତିର୍ଲିଙ୍ଗ ଦର୍ଶନ କରିସାରିଛୁ, ଚାରିଧାମ ବି ଦର୍ଶନ କରିଛୁ, ପିଣ୍ଡଦାନ ବି ସରିଯାଇଛି, ହେଲେ ମଧ୍ୟ ପୁରୀକୁ ଆସିକରି ପିଣ୍ଡ ଦେବାଟା ଏଇଟା ଭାଗ୍ୟରେ ଥିଲେ ମିଳେ। ଆଉ ମୁଁ ତ କହିବି ସବୁ ପୁଅ ଝିଅମାନଙ୍କୁ, ବାପାମାନଙ୍କର, ସେମାନଙ୍କର ଶ୍ରାଦ୍ଧ ନିମିତ୍ତ ସେମାନେ ଯେମିତି ଉପରେ ଭଲ ଖୁସିରେ ରହିବେ, ଏଥିପାଇଁ ପିଣ୍ଡଦାନଟା ନିହାତି ଜରୁରୀ। ମ୍ୟାଡ଼ାମ୍, ଆପଣଙ୍କୁ ଟିକିଏ ପ୍ରତିକ୍ରିୟା ନେବି, ପିତୃପୁରୁଷମାନେ ଆଜିର ଦିନ ଯେଉଁମାନେ ପିତୃପକ୍ଷରୁ ଦେଇପାରିନଥାନ୍ତି ଆଜିର ଅନ୍ତିମ ଦିବସରେ ଦିଅନ୍ତି, ତ ପିତୃପୁରୁଷମାନେ ଆଜି ସ୍ୱର୍ଗଲୋକରେ ଆପଣମାନଙ୍କୁ ଆଶୀର୍ବାଦ କରିବେ, ସେମାନଙ୍କ ଆତ୍ମା ତୃପ୍ତି ହେବ। ଆପଣ ଶ୍ରାଦ୍ଧ ଦେଲେ କିଭଳି ଭାବରେ କାର୍ଯ୍ୟକ୍ରମ ହୋଇଥିଲା? ଭଲ ଭଲ ବ୍ୟବସ୍ଥା ହୋଇଥିଲା, ଆମେ ଅଭଡ଼ା ଆଣିକରି ଆଣିଲୁ, ଦେଲୁ, ସୁରୁଖୁରୁରେ ହୋଇଥିଲା। ଆମେ ଭବାନୀପାଟଣାରୁ ଆସିଛୁ, ଏତେ ଦୂର 2 ଦିନ ହେଲା ରହିଛୁ, ବିଶ୍ୱାସ ଅଛି ପିତୃପୁରୁଷର ଉପରେ, ବିଶ୍ୱାସ ଅଛି ଆମର, ସେଥିପାଇଁ ଆସୁଛୁ ନା ଏତେ ଦୂର। ମନ୍ଦାକିନୀ, ପୁରା ଦୃଶ୍ୟ ପୁନର୍ବାର ଟିକେ ଦେଖାଇବାକୁ ଚାହିଁବି। ଇଏ ଦେଖନ୍ତୁ, ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖରେ ଆମେ ରହିଛୁ।
किभली भाव में एठार श्राद्ध दौंस भक्त श्रद्धा मैंने गृहस्थ मैंने श्राद्ध दौंस ये दृश्य आप पूरा देखिपड़ आम टे चेष्टा करवा प्रतिक्रिया नाक ब्राह्मण प्रतिक्रिया नाक कि ये पूरा दृश्य देखुं आपड़ जुआड़े देखिए केवल गृहस्थ मैंने आज श्राद्ध दौरान पितृपुरुष उद्देश्य जो विश्वास रही पितृपुरुष को श्राद्ध दे तिलतर्पण कले पितृपुरुष मैंने आशीर्वाद देते आत्मा को मध्य से तृप्ति होता है ये दृश्य आम टे मैडम प्रतिक्रिया नहीं जाए मैडम आज गोटे विशेष दिन आप हाँ जय जगन्नाथ आज महालय श्राद्ध करने को आसीचु पूरी को सब व्यवस्था अच्छी भल लगुच बहुत खुशी मत कि आप जानते पूर्व 22/5 श्राद्ध दि जाऊला कि कटक 22/5 श्राद्ध संपूर्ण हटिया दिगला केवल उत्तर द्वार नुह श्रीक्षेत्र जो रही पंचतीर्थ पुष्करिणी से नरेन्द्र पुष्करिणी कथ कहतु मार्कंडेय पुष्करिणी कथ कहतु श्वेतगंगा कथ कहतु कि इंद्रद्युम्न कि महोदधि कूल अनेक दौंस श्राद्ध दौरान गृहस्थ मैंने आम आलोचना करवा सहित भाव समस्ते बर्तमान जो माने पिंड देना से माने आज दिन में पिंड अर्पण करुँचा नजर रखत आलो खूब शीघ्र फेरुच्छे आपको निकट को आम सहित मल भई मत संबलपुर जोड़ मल आपको निकट को आसाप चाहिए जमी आम जाचे जे वर्ष तमाम माँ सिंदूर बेस दर्शन दिखती भक्त मानू कि आज एमती एक पवित्र दिन जो दिन में माँ धवलमुखी बेस श्रद्धा मानू भक्त मानू दर्शन देवे से स्वतंत्र व्यवस्था कर श्रद्धा मान भिड़ देखिले से निश्चित प्रकार मंदाकिनी देखो जीत आज पवित्र महालय और माँ समलेश्वरी धवलमुखी बेष ये धवलमुखी बेष दर्शन करने कहीं ओडिशार विभिन्न जिलूार ओडिशार पड़ोसी राज्य में आज माँ समलेश्वरी दर्शन आप देखु समलेश्वरी मंदिर परिसर में देखु लोकों भिड़ जमुई भक्तों भिड़ जमुई आप देखु लंबा लाइन लगी बारिकेड देखु भक्त मैंने दर्शन करने कहीं आज अढ़े दिन धरिकी माँ धवलमुखी बेष दर्शन देवे जो बेष को वर्ष पर अपेक्षा करते या भितर देखा जे माँ का माता सरस्वती को बेष बोली मते कहा जाए गोटे प्रकार आग्रह बढ़ी रही किसी लोक पचार कहे आज माँ बेस आम देखिपु श्रद्धा भिड़ देखिपु मलय आप नजर रखु बहुत बहुत धन्यवाद मलय और आलोक आपर तमाम सूचना जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु।